ସମସ୍ତଙ୍କୁ ଜୁହାର। ଆଜି ଦେଖନ୍ତୁ ମୋ ରୋଷେଇଶାଳରେ କ'ଣ ପ୍ରସ୍ତୁତ ହୋଇଛି। ସମସ୍ତେ ଦେଖି କହୁଥିବେ କ'ଣ ହେଇଛି, ମଟର ତରକାରୀ ତ ହେଇଛି ଆଉ କ'ଣ। କିନ୍ତୁ ଟିକେ ରୁହନ୍ତୁ, ଏଇଟା ଟିକେ ଅଲଗା ପ୍ରକାର ପ୍ରସ୍ତୁତ ହୋଇଛି। ନିହାତି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ପ୍ରସ୍ତୁତ ହୋଇଛି। ଏବେ ଦେଖନ୍ତୁ ମୋ ତରକାରୀଟା ବହୁତ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ତ ତା ପୂର୍ବରୁ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମଟରକୁ ଲୁଣ ହଳଦୀ ଦେଇକି ସିଝେଇ ନେବା, ତାପରେ ପପେ ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ କାଟି ନେବା। ତେଲ ଗରମ କରିକି ଟିକେ ଏଠି ମୁଁ ଚିନି ଏଡ଼୍ କରିଦେଲି ଟିକେ କଲର୍ ପାଇଁ, ତାପରେ କଳା ଜିରା ଟିକେ ଫ୍ଲେଭର୍ ଏନହାନ୍ସ ପାଇଁ, ତାପରେ ଏଠି କଟା ପିଆଜ ପକାଇଦେବା। ତାକୁ ଏଠି ଭାଜିବା। ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ନା। ତ ଏବେ ଚାଲନ୍ତୁ ଛେଚି ରଖିଥିବା ଅଦା ରସୁଣ କଞ୍ଚା ଲଙ୍କା ବି ପକାଇବା। ଆପଣ ପେଷ୍ଟ କରିକି ବି ପକାଇ ପାରିବେ। ତ କିଛି ସମୟ କଷି ସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲୁଣକୁ ଆମେ ଏଠି ଏଡ଼୍ କରିଦେବା। ତାକୁ ଆଉ କିଛି ସମୟ ପାଇଁ କଷିବା। କଷି ହେଇସାରିଲା ପରେ କାଟି ରଖିଥିବା ବିଲାତିକୁ ବି ଏଡ଼୍ କରିଦେବା। ତ ୟାକୁ ବି ମଧ୍ୟ ଚାଲନ୍ତୁ ଟିକେ କଷିବା। କେତେ କଷିବାକୁ ପଡ଼ୁଛି। ତ ଜିରା ଗୁଣ୍ଡ ତାପରେ ଟିକେ ଏଡ଼୍ କଲେ, ଧନିଆ ଗୁଣ୍ଡ ଏଡ଼୍ କଲେ, ପୁଣି ଚାଲନ୍ତୁ ଟିକେ କଷିବା। ତ ଦେଖନ୍ତୁ ଏମିତି ଷ୍ଟେଜ୍ରେ ଆମର ମସଲା ହେଇଗଲେ ଆମେ ଟିକେ ଚିକେନ୍ ମସଲାଟାକୁ ଏଡ଼୍ କରିଦେବା। ଆଉ କିଛି ସମୟ ପାଇଁ କଷିଦେବା। ମସଲା ଏବେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା। ତାପରେ କାଟି ରଖିଥିବା ପପେ ଆଉ ଆଳୁକୁ ବି ପକାଇଦେବା। ତାକୁ କିଛି ସମୟ କଷିବା। ଏଠି ପପେ ଆଳୁକୁ ଯଦି ଆପଣ ଚାହିଁବେ ସିଝେଇକି କରିବା ପାଇଁ ବି କରିପାରିବେ, କିନ୍ତୁ ଟିକେ ସେଠି ତରକାରୀଟା ପାଣିଚିଆ ଲାଗେ। ତ ସେଥିପାଇଁ ଏମିତି ହିଁ କଷି ଦେଇ ସାରିଲା ପରେ ଆମ ମସଲାକୁ କଞ୍ଚା ପପେ ଆଉ ଆଳୁକୁ ଆପଣ ପକାଇବେ। ଏମିତି ଧୀରେ ଧୀରେ କଷିକି ତାକୁ ସିଝେଇବେ। ଦେଖନ୍ତୁ ସିଝି ଆସିଲାଣି। ତାପରେ ମୁଁ ସିଝା ମଟରକୁ ବି ଏଠି ପକାଇ ଦେଇଛି, ତାକୁ କିଛି ସମୟ କଷି ନେଲି। ତାପରେ ଏଠି ମୁଁ ଆବଶ୍ୟକ ହିସାବରେ ପାଣି ଦେଲି ଯେତିକି ଗ୍ରେଭି ଦରକାର। ତାପରେ କିଛି ସମୟ ପାଇଁ ଫୁଟେଇବାକୁ ଛାଡ଼ିଦେବା। ତ ଦେଖନ୍ତୁ ମୋର ଏବେ ପ୍ରସ୍ତୁତ ହେଇଯାଇଛି ପୁରା ଡେଲିସିୟସ୍ ମଟର ତରକାରୀ। ଆପଣ ବି ଏଇ ପ୍ରଣାଳୀରେ ଟ୍ରାଏ କରନ୍ତୁ। ନିହାତି ଆପଣଙ୍କୁ ମୋତେ ଆଶା କରୁଛି ଖାଇବାକୁ ବହୁତ ଭଲ ଲାଗିବ। ଆଉ ଲାଷ୍ଟକୁ ଟିକେ ଏଠି ଚାହିଁବେ ତ ଗରମ ମସଲା ଗୁଣ୍ଡ, ଆଉ ଯଦି ପାରିବେ ତ ଜିରା ଲଙ୍କା ଗୁଣ୍ଡ ବି ଏଡ଼୍ କରିପାରିବେ, ବଟ୍ ରୋଷ୍ଟେଡ଼୍ ବାଲା। ତ ରହିଲି। ଯଦି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।